ଥିଲା ଆଉ। ବର୍ତ୍ତମାନ ପାଇଁ ମୋର ଧୋତି ପିନ୍ଧେ ପୁରା ରେଡି ଆସୁନି ଆଉ ବାପା ପିନ୍ଧେଇ ଦେଲେ ଆଉ ଏବେ କେମିତି ଲାଗୁଛି ପୁରା ଝାକାସ ପୁରା ନନା ଭଳିଆ ଦେଖାଉଛନ୍ତି ଆମେ କେ ନନାକୁ ୱେଟ କରିଛେ ଚାଲ ପୂଜା କରିଦବା ପୂଜା କରିବେ ନା ସେଇଠି ବସେଇ ଦବା ଏଇଟା ତ ଅଛି ସେଇଠି ଖାଲି ଶୁଣ୍ଢ ଲଗାଇ ବସେଇ ଦବା ଆଉ ପଇସା ବି ଅଛି ପୁରା ବ୍ରାହ୍ମଣ ଆଉ ଖସିଯିବ ଧୀରେ ବାକି କାଇ ଆମେ ନନାକୁ ୱେଟ କରିଛେ ଆମ ନନା ଏବେ ଆସିଲେଣି ବର୍ତ୍ତମାନ ପାଇଁ ମୋର ଧୋତି ପିନ୍ଧା ସରିଲା ବାପା ମତେ ଧୋତି ପିନ୍ଧେଇ ଦେଲେ ଆଉ ନନାକୁ ଅପେକ୍ଷା କରୁଛୁ କେତେବେଳେ ନନା ଆସିବେ ପୂଜା ଆରମ୍ଭ ହବ ଆଉ ରେଡି ହେଇକି ଅଛନ୍ତି ଆଉ ନମସ୍କାର ଜୟ ଜଗନ୍ନାଥ ମାମୁଁ ଚୋଡ଼ିଆ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ ଆଜି ହେଉଛି ଗଣେଶ ଚତୁର୍ଥୀ ଗଣେଶ ଚତୁର୍ଥୀରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆଜି ଆମ ଘରେ ଗଣେଶ ପୂଜା ହେଉଛି ଦେଖନ୍ତୁ ଦେଖନ୍ତୁ ଡେକୋରେସନ୍ ପୁରା ରେଡି ଏବେ ଖାଲି ଅପେକ୍ଷା ନନାଙ୍କୁ ସବୁ ପୁରା ରେଡି ହେଇଯାଇଛି ଏଠି ଫୁଲ ଭୋଗ କଳସ ଆମ୍ବ ଡାଳ ସବୁକିଛି ରେଡି ବାସ୍ ନନାଙ୍କୁ ଅପେକ୍ଷା ନନା 12 କହିକି ଆସି 2 ପରେ ହେଲାଣି ଏପର୍ଯ୍ୟନ୍ତ ନନାଙ୍କର ଦେଖା ଦର୍ଶନ ନାହିଁ କୁଆଡ଼େ ଆଜି ପୂଜାରେ ହଜି ଯାଇଛନ୍ତି ଦେଖନ୍ତୁ କର୍ତ୍ତା ବି ଆମର ପୁରା ରେଡି ବାପା ବି ଆମର ପୁରା ରେଡି ହେଇଗଲାଣି ବୋଉ ବି ବୋଉଙ୍କୁ ନିଦ ଲାଗିଲାଣି ଅପେକ୍ଷା କରି କରି ବୋଉଙ୍କୁ ପୁରା ନନାଙ୍କୁ ଅପେକ୍ଷା କରି ସମସ୍ତେ ହାଲିଆ ହେଇଗଲାଣି କେତେବେଳେ ପୂଜା ସରିବ ଭୋକ ବି ବହୁତ ଜୋରରେ ଲାଗିଲାଣି ବର୍ତ୍ତମାନ ପାଇଁ ପୂଜା ପାଇଁ ଆମର ରେଡି ହେଇଗଲାଣି ବୋଉ ପୂଜା କେତେବେଳେ ହବ ସମସ୍ତେ ଆମର ନନାଙ୍କୁ ଅପେକ୍ଷା କରିକି ବସିଛନ୍ତି ଆଉ ବ୍ୟତିବ୍ୟସ୍ତ ହେଇଗଲେଣି ଆଉ ସମସ୍ତଙ୍କୁ ଭୋକ ବି ହେଲାଣି ଆଉ ଭୋକ ହେଲାଣି ପୂଜା ସରିଲେ ଖାଇବା ନନା ତ କହିଥିଲେ 12 ଆସିବା ପାଇଁ ଏପର୍ଯ୍ୟନ୍ତ ଆସିଲେନି ଆସନ୍ତୁ ଆଉ କଣ କରିବା ବୋଉ ନିଦ ଲାଗିଲେଣି ଆଉ ଅପେକ୍ଷା କରିହବନି ଜଲ୍ଦି ନନାଙ୍କୁ କଲ୍ କର ନନା ଆସନ୍ତୁ ପୂଜା ସରିଲେ କେମିତି ଖାଇବା ତାହେଲେ ଠିକ ଅଛି ମୁଁ ନନାଙ୍କୁ 12 କହିକି ଆସିକି 2 ପରେ ହେଲାଣି ଆଜି ପୁରା ବହୁତ ଲେଟ୍ ହେଇଗଲାଣି ଦେଖାଯାଉ ନନା କେତେବେଳେ ଆସୁଛନ୍ତି ପୂଜା ହବ ଅପେକ୍ଷା କରି କରି ବର୍ତ୍ତମାନ ପାଇଁ ନନା ଆସି ପହଞ୍ଚିଲେ ବହୁତ କଷ୍ଟରେ ତାଙ୍କୁ ବହୁତ କଲ୍ କରି କରି ସେ ଏବେ ଆସୁଛନ୍ତି ହଁ ସେ କହିକି ନେଲେ ଟିକେ ଆଧାର କାର୍ଡ ଫାଧାର କାର୍ଡ ଟିକେ ଇଏ କଲେ ଆଉ ବାରଟାରେ କହିଥିଲେ ଆସିବେ କଣ କରିବି ମୁଁ 12 ଧୂପ କରି ସାଙ୍ଗେ ସାଙ୍ଗେ ଖାଇବି ଦିଟା ସେ ସାଙ୍ଗେ ସାଙ୍ଗେ ସେୟାର କରିବି
ଲମ୍ବା ହବ ବଡ଼ ଧାନ କେତେ ଧାନରେ ଲମ୍ବା ହବ
ଡାଣା ଗୋଟେ ପକେଇବ ନାଇଁ ନାଇଁ ନମା କରିବ ହଁ ଡାଣା ପଟୁ ଡାଣା ପଟୁ ଟାଣି ଦିଅ ପୁରା ପକାଉନି ମେଲାଉନି ତାଙ୍କ ବାଁ ପଟ କାନ୍ଦରେ ପକେଇ ଡାଣା ପଟୁ ଇଏ କରିଦିଅ ଯେମିତି ପଇସା ପକାନ୍ତି ହଁ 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 ବାସ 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 ହେଲା ବସ ଏ ମହାପରେ ତମ ମୁଣ୍ଡରେ ଦେଖିଦିଅ ନାରିକେଳ ଲଗେଇଦିଅ ମୁଣ୍ଡଟି ଛୁଆଁ ଦିଅ ନାରିକେଳ ସମର୍ପୟାମି ଦିଅ
ପୂଜା ସରିଲା। ଭାଇନା ତ ବହୁତ ଲେଟ୍ରେ ଆସିଲେ, ଏବେ ବି ସନ୍ଧ୍ୟା 6 ବାଜିଲାଣି, ଆମର ଏବେ ପୂଜା ସରିଲା। ଆଉ ଦେଖନ୍ତୁ ଆମ ବାପା ଗଣପତି ବାପା ମୋରିଆ ମଙ୍ଗଲ ମୂର୍ତ୍ତି ମୋରିଆ। ଆଜି ପାଇଁ ଆମର ବ୍ଲଗ୍ଟି ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।